ତ ମୃତ୍ୟୁ। ছি ତମ ଡାଡେ ସେଲ୍ଫିସ୍ ବୋଲି ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି। ଛି ତମେ ତିନି ଜଣ ମତେ କଣ ପାଇଁ ମାରିବାକୁ ଚାହୁଁଥିଲ? ସାମାନ୍ୟ ଟଙ୍କା ପାଇଁ? ତତେ ତୋ କର୍ମର ଫଳ ଆଜି ଭୋଗିବାକୁ ପଡିବ। नेक्स्ट टार्गेट होची आरब। हाँ बे बची जाइची सला तम भलिया कुकुर गुडा संहार करिया पे मु बची जाइची बे ताले से इवन आरो तू मारछु। अबे हां हां मु मारिची कारण तमे उडा हो दोस्ती नारे कलंक। तमे माने मो सह एमिति कोन पई करबे? मु तम पई कोन करनथिले बे? हां थरे मन पका से पिला बेलर कथा। अरे रोहित मम्मी को कौन टाइम करछु मैटर मैसेज आसे नी कि ना रे जल्दी के चलो हमर नेट स्लो छ नेट नाही इच्छा देखो तू साला सब तो मो हॉस्पिटल काम करू तो तुम आगे क्या गुणटा गले ए रो मारन से दे मुझे पठे में तो दे अबे तू साला जोटा भाबू तू 100 टंकिया बिरियानी चावल से 100 टी हल्ला राशन कार्ड में रुके टंकिया चावल देखि सेंटी कथा त हो खावे सती मजा मस्ती चला डे बाहर बुले ए चल हे जो अभी तक फुट चला
ଜଣେ ସାଙ୍ଗ ଅଛି ବେ ତୁ ଗଲା ପରେ ଭାଇ ସବୁ କେମିତି ଅଛ? ଆଜି ତା କ୍ଲାସଟା ଦେଖିଲା। ମଣି ବସ ବସ ଭଲ ତ? ଓକେ ପାଠ ଧର। ଭାଇ ଆସୁଛେ ହଁ ଭାଇ। ଆବେ ସବୁ ତ ଠିକ ଚାଲିଥିଲା ହେଲେ ମତେ ମାରିଲ କଣ ପାଇଁ? Hey, Rohit! Rohit! Hey, Ivan! Hey! Harap! Hey! यही होश है हर दम पी ले तुम पी की पड़ा काले दम कथा बुझी राती पाओ बहुत टाइम लगे मुझे रेस्ट में जाए ଆଜ୍ଞା ମା ଆଜ୍ଞା ହଁ ମୁଁ ଆଜି ବ୍ୟାଙ୍କରୁ ପଇସା ଉଠେଇଦେବି କାଲି 4ଟା ବେଳେ ଯାଇ ଘରେ ପହଞ୍ଚିବି ଆଜ୍ଞା। ହାରପ ମୁଁ ଅଫିସ ଯାଉଛି। ଦେଖ ସେ ଚାକିରି କଲା ତୁମେ ବେକାର ହେଇଗଲ ସେ ତୁମ ଫାଇଦା ପାଇଁ ତୁମ ସହ ରହୁଛି ଆମେ ଏତେ ମଜାମସ୍ତି କରୁଛେ ସେ ଆମ ସହ କେବେ ମିଶୁଛି ତମକୁ ସେ ତା ଚାକର ବୋଲି ଭାବୁଛି ଏମିତି ହେଲେ ଫ୍ୟୁଚରରେ ସେ ବହୁତ ଖୁସି ରହିବ ତୁମେମାନେ ବେକାର ହେଇଯିବ ତୁମମାନଙ୍କୁ ଏବେଠୁ କିଛି କରିବାକୁ ପଡ଼ିବ ରହ ପାର୍ଟି କର ଗ୍ରୁପ କଲ୍ କର ହେଲା ହ୍ୟାଲୋ ହଁ ହଉ ଆସ ତୁ ଆସ ରଖୁଛି ଏଇଟା ଚାନ୍ସ ତାକୁ ମାରି ଦିଅ। ଆମେ ମଦ ନିଶାରେ ଥିଲାବେଳେ ସେ ଆମକୁ ସବୁବେଳେ ତୋର ଖରାପ ଗୁଣ କହୁଥିଲା ଆଉ କହୁଥିଲା ମାରିବା ପାଇଁ ହଁ ମା ହଁ ମୁଁ ଆଜି ବ୍ୟାଙ୍କରୁ ପଇସା ଉଠେଇ ଦେଇଛି କାଲି ଦିନ ଯାଉ ମୁଁ 4ଟା ବେଳେ ସୁଦ୍ଧା ଯାଇ ଘରେ ପହଞ୍ଚୁଛି ହଁ ମୋ ଟଙ୍କା ବ୍ୟାଗଟା ଆଣିଥିଲା ଦେଖିଛୁ କି? ରୋହିତ କଣ କହୁଥିଲା ଇଭେଣ୍ଟ ନେଇ କଣ ମନରେ ଅଛି ସେ 4ଟା ଅତି ଯିବା କାହିଁ ସେ ମୋ ବ୍ୟାଗ ନେଇଛି? ମୁଁ ଜାଣି ଚାଲ ଆମେ ଯିବା ଚାଲେ ହଁ ଜଲ୍ଦି ଆ। ବେ ମୁଁ ଟଙ୍କା କାଇଁ ଚୋରି କଲୁ ବେ କାଇଁ ଚୋରି କଲୁ ମୋ ଟଙ୍କା ହାଁ
ହସୁଛୁ କଣ ବେ କଣ ପାଇଁ ହସୁଛୁ ମତେ କହ ହସୁଛୁ କାହିଁକି ବେ କାହିଁକି ହସୁଛୁ କହ ଜବାବ ଦେ କାହିଁକି ହସୁଛୁ ମତେ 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 ରୁଦ୍ର ବଞ୍ଚେଇଛି ଦେଖିବୁ ସେ ରୁଦ୍ରକୁ ଏଇ ଦେଖ ଭୁଲ କରିଦେଲି ଏଇ ସେ ରୁଦ୍ର te ମାରିବା ପାଇଁ ବସ୍କୁ ନା ତୁ ମିଛ କହୁଛୁ ଯାବେ ମତେ ମାରିଲେ ବି ତୋର ମରିବା ସୁନିଶ୍ଚିତ। हेलो हाँ तुम कहो हालत खत्म वो तुम कैसे बेवकूफ साले मो जाल सब फसीगले फोर्स इज टाइम टू एंड डिफेंसिव हेलो रुद्र काली आस इटाबाटी पाखर देखा हबो अरे तू को काम कर कोठी तू मत माचु को भाई सब जान लो तोर तुम केते जंग सफा कर तुम आगे की अबे मो भला केते देखि तू हेले मत देखि न तू बे मो भला राक्षसींगर संहार करिया पई आज तोर शेष दिन